ଓମ୍ ଶାନ୍ତି। ଅମୃତଧାରାର ସମସ୍ତ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ହାର୍ଦ୍ଦିକ ସ୍ୱାଗତ। ଆସନ୍ତୁ ଆଜି ପୁନଃ ଆମେମାନେ ତତ୍କାଳ ଦୁଃଖର ନିବାରଣ ଈଶ୍ୱର ସ୍ମରଣ ବିଷୟରେ ଆଗକୁ ବଢ଼ିବା। ତେବେ ଆମେ ଚର୍ଚ୍ଚା କରୁଥିଲେ ତତ୍କାଳ ଈଶ୍ୱରଙ୍କର ନାମ ନେବା ଦ୍ୱାରା କିଭଳି ଦୁଃଖ ଦୂର ହୋଇଥାଏ, ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି ଯେ ଈଶ୍ୱର ପ୍ରଦତ୍ତ ଆମ ଭିତରେ ଥିବା ବିବେକ ଶକ୍ତିକୁ ଜାଗ୍ରତ କରିବାକୁ ପଡ଼ିବ। ପ୍ରତ୍ୟେକ ମନୁଷ୍ୟ ଭିତରେ ପରମାତ୍ମାଙ୍କ ପ୍ରଦତ୍ତ ବିବେକ ଅଛି। ସେ ବିବେକ ହେଲେ ରାଜା, ଆଉ ସେ ରାଜା ଏ ଶରୀର ଭିତରେ ରାଜ୍ୟ କରିବା ପାଇଁ ସାଥିରେ ରଖିଥାନ୍ତି ବୈରାଗ୍ୟ ରୂପକ ମନ୍ତ୍ରୀକୁ। ଅର୍ଥାତ୍ ଆମ ସମସ୍ତଙ୍କୁ ବୈରାଗ୍ୟ ଆଣିବାକୁ ପଡ଼ିବ। ଏ ସଂସାରରେ ଥାଇ ଏ ସଂସାରର ପ୍ରତ୍ୟେକ ଜିନିଷ ପ୍ରତି ବୈରାଗ୍ୟ, ଯେତେ ଦିନ ଯାକେ ବୈରାଗ୍ୟ ନ ଆସିଛି ସେତେ ଦିନ ଯାକେ ଆପଣ ଏ ଶରୀର ରୂପୀ ରାଜ୍ୟକୁ ଶାସନ କରିପାରିବେନି। ତେବେ ବୈରାଗ୍ୟ ହେଲେ ମନ୍ତ୍ରୀ, ଆଉ ତିନୋଟି ରାଣୀକୁ ସାଙ୍ଗରେ ରଖିବେ। ପ୍ରଥମ ରାଣୀ ହେଲେ ଶାନ୍ତି, ଦ୍ୱିତୀୟ ରାଣୀ ହେଲେ ସୁବୁଦ୍ଧି, ଏବଂ ତୃତୀୟ ରାଣୀ ହେଲେ ଆପଣଙ୍କର ଶୁଚି ବା ପବିତ୍ରତା। ସବୁବେଳେ ମନେ ରଖିବେ ଏହି ତିନି ରାଣୀଙ୍କୁ ସୁରକ୍ଷିତ ରଖିବାର ଦାୟିତ୍ୱ ଆପଣଙ୍କର। କେବେ ବି ହେଲେ କୌଣସି ପରିସ୍ଥିତିରେ ଯେପରି ପ୍ରଥମ ରାଣୀଙ୍କର ଚୋରି ନ ହୋଇଯାଏ, କିନ୍ତୁ ଆମେ ଦେଖିଥାଏ ପ୍ରତି ମୁହୂର୍ତ୍ତରେ ପ୍ରଥମ ରାଣୀ ଚୋରି ହୋଇଯାଉଛନ୍ତି। ଅର୍ଥାତ୍ ଆମର ଶାନ୍ତି ହଜିଯାଉଛି। ଯେଉଁଠି ଶାନ୍ତି ହଜିଯିବ ସେଠି ବୁଦ୍ଧି ମଧ୍ୟ ନଷ୍ଟ ହୋଇଯିବ, ଦ୍ୱିତୀୟ ରାଣୀ ବି ନଷ୍ଟ ହୋଇଯିବ, ଆଉ ଦ୍ୱିତୀୟ ରାଣୀ ଚାଲିଗଲା ମାନେ ସେ ଘରର ପବିତ୍ରତା ବି ନଷ୍ଟ ହୋଇଯିବ। ତେବେ କ'ଣ କରିବା? ଆମେ ପ୍ରତି ମୁହୂର୍ତ୍ତରେ ଆମକୁ ଦେଖିବାକୁ ପଡ଼ିବ ଯେକୌଣସି ଭାବରେ ପରିସ୍ଥିତି ହେଉନା କାହିଁକି ମୁଁ ମୋର ଶାନ୍ତି ରୂପୀ ରାଣୀକୁ କେବେ ହେଲେ ନିଜଠୁ ଦୂରେଇବି ନାହିଁ। ତେବେ ଏହି ତିନି ରାଣୀଙ୍କୁ ପହରା ଦେଇ ଶାନ୍ତି, ଶୁଚି ଏବଂ ସୁବୁଦ୍ଧି ତିନି ଜଣ ରାଣୀଙ୍କର ସୁରକ୍ଷା କରିବା ହେଉଛି ରାଜାଙ୍କର ପ୍ରଥମ କର୍ତ୍ତବ୍ୟ। ରାଜାଙ୍କୁ ତାଙ୍କ ରାଜକାର୍ଯ୍ୟରେ ସାହାଯ୍ୟ କରିବା ପାଇଁ 10ଟି ଯୋଦ୍ଧା ରଖିଥାନ୍ତି। ଏ 10 ଯୋଦ୍ଧା କିଏ? ପ୍ରଥମ 5 ଜଣ ଯୋଦ୍ଧା ହେଲେ ୟମ, ଅର୍ଥାତ୍ ସତ୍ୟ। ସତ୍ୟ କିଏ? ଯିଏ ଆଗରୁ ଥିଲେ ଏଲେ ଅଛନ୍ତି ପୁଣି ରହିବେ ସେ କିଏ? ସେ ହେଉଛନ୍ତି ଈଶ୍ୱର, ପରମପିତା ପରମାତ୍ମା। ସେଇ ସତ୍ୟ ପରମପିତା ପରମାତ୍ମାଙ୍କୁ ପ୍ରତି ମୁହୂର୍ତ୍ତରେ ସାଙ୍ଗରେ ରଖିବେ। ତାଙ୍କୁ ଯଦି ସାଙ୍ଗରେ ରଖିଥିବେ ସେ ମହାନ ଯୋଦ୍ଧା ପରି ଆପଣଙ୍କର ରାଜ୍ୟର ସୁରକ୍ଷାର ଦାୟିତ୍ୱ ନେଇଯିବେ। ତେବେ ପ୍ରଥମ ଯୋଦ୍ଧା ହେଲେ ସତ୍ୟ, ଦ୍ୱିତୀୟ ଯୋଦ୍ଧା ହେଲେ ଅହିଂସା। ମନରେ ବା ବଚନରେ ବା କର୍ମରେ କାହାକୁ ହେଲେ ଦୁଃଖ ଦେବେନି। ହଁ, ବେଳେବେଳେ ଆମ ଅଜଣାତରେ ଆମ ଦ୍ୱାରା ବହୁତ ଭୁଲ ହୋଇଯାଏ, କିନ୍ତୁ ବାରମ୍ବାର ଯଦି ବିବେକ ରୂପୀ ରାଜା ଦ୍ୱାରା ଆପଣ ପରିଚାଳିତ ହେବେ, ରାଜାଙ୍କ ଠାରୁ ରାୟ ନେଉଥିବେ, ଅନୁମତି ନେଉଥିବେ, ତେବେ ସେ ରାଜା ହିଁ ଆପଣଙ୍କ ରକ୍ଷା କରିବେ ଏବଂ ଅହିଂସାର ମାର୍ଗରେ ଆଗକୁ ଚାଲିବା ପାଇଁ ନିଶ୍ଚିତ ଭାବରେ ସାହାଯ୍ୟ ଦେବେ। ତେବେ ଅହିଂସା କେବଳ ମନୁଷ୍ୟକୁ ଦୁଃଖ ଦେବା କଥା କୁହାଏନି, ଏଠି ପଶୁ ପକ୍ଷୀ କୀଟ ପତଙ୍ଗ ତରୁ ଲତା କାହା ପ୍ରତି ମଧ୍ୟ ହିଂସା ଆଚରଣ କରିବେନି। ଅର୍ଥାତ୍ ନିଜର ଜାଣନ୍ତରେ ବା ଅଜଣାତରେ ଆପଣଙ୍କ ଦ୍ୱାରା ଯେପରି ସେମାନଙ୍କୁ କଷ୍ଟ ନ ପହଞ୍ଚେ ସେଥିପ୍ରତି ସତର୍କ ରହିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ସତର୍କ ରହିବେ। ଯଦି ଆପଣଙ୍କ ଦ୍ୱାରା କେତେବେଳେ ଭୁଲ ହୋଇଯାଇଛି ବି, ତେବେ ଯଦି ଆପଣ ଆଲର୍ଟ ରହିଥିବେ ତାହେଲେ ପର ମୁହୂର୍ତ୍ତରେ ଆପଣଙ୍କ ଦ୍ୱାରା ସେଭଳି ଭୁଲ ହେବ ନାହିଁ। ତେବେ ପ୍ରଥମ ଯୋଦ୍ଧା ହେଲା ସତ୍ୟ, ଦ୍ୱିତୀୟ ହେଲା ଅହିଂସା, ତୃତୀୟ ଯୋଦ୍ଧା ହେଲା ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ବିନା ଆପଣଙ୍କୁ କୌଣସିଥିରେ ଶକ୍ତି ମିଳିବ ନାହିଁ। ତେଣୁ ବ୍ରହ୍ମଚର୍ଯ୍ୟ ଦ୍ୱାରା ଆପଣଙ୍କର ପବିତ୍ରତାର ଶକ୍ତି ଦ୍ୱାରା ଆପଣଙ୍କର ଦୃଷ୍ଟି ପବିତ୍ର ହେବ, ବୃତ୍ତି ପବିତ୍ର ହେବ ଏବଂ କୃତି ମଧ୍ୟ ପବିତ୍ର ହୋଇପାରିବ। ସତ୍ୟ, ଅହିଂସା, ବ୍ରହ୍ମଚର୍ଯ୍ୟ ଏବଂ ଚତୁର୍ଥ ଯୋଦ୍ଧା ହେଲା କେବେ ହେଲେ ବି ଚୋରି କରିବେ ନାହିଁ, ଯାହାକୁ କୁହାଯାଏ ଅସ୍ତେୟ। ଯଦି ଆପଣ ଚୋରି କଲେ, ଚୋରି କରିବା ମାନେ କ'ଣ? ଏପରିକି ନିଜ ସ୍ତ୍ରୀର ଜିନିଷ ମଧ୍ୟ ତାକୁ ନ ପଚାରିକି ଛୁଇଁବେନି। ଏଇଥିରୁ ଆପଣ ଅନ୍ଦାଜ ଲଗେଇ ପାରନ୍ତି ଯେ ଚୋରି କାହାକୁ କୁହାଯାଏ। ସ୍ତ୍ରୀ ହେଉଛି ଆପଣଙ୍କର ଅତି ନିକଟର, ଅତି ସ୍ନେହୀ, ତଥାପି ମଧ୍ୟ ତା ଜିନିଷରେ ହାତ ଦେବା ପୂର୍ବରୁ ତାକୁ ଥରେ ପଚାରିବାକୁ ପଡ଼ିବ
ସେମିତି ସ୍ତ୍ରୀ ମଧ୍ୟ ସ୍ୱାମୀର ଜିନିଷ। ଘରର ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କୁ କୌଣସି ଜିନିଷ ନେବା ପୂର୍ବରୁ ପଚାରିକି ଉଠେଇବେ। ତେବେ ଏଇଟା ହେଉଛି ଗୋଟିଏ ଯୋଦ୍ଧା ଭଳିଆ କାମ କରିବ, ଯିଏକି ଆପଣଙ୍କ ରାଜ୍ୟର ସୁରକ୍ଷା କରିପାରିବ। ତେବେ ସତ୍ୟ, ଅହିଂସା, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଏବଂ ଚତୁର୍ଥ ଯୋଦ୍ଧା ହେଲା ଅପରିଗ୍ରହ, ଅର୍ଥାତ୍ କେବେ ହେଲେ କାହାଠୁ ଦାନ ଗ୍ରହଣ କରିବେ ନାହିଁ। କ'ଣ ହେଲା ତା'ମାନେ? ତା'ମାନେ ଯିଏ ଯାହା ଦେବ ଆମେ ନେବାନି। ହଁ, ଯଦି ଆପଣଙ୍କର ଦରକାର ଅଛି ତେବେ ଯେତିକି ଦରକାର ସେତିକି ନିଅନ୍ତୁ। ଜଣେ ଦେଉଛି ବୋଲି ଯେ ଲୋଭ ବଶବର୍ତ୍ତୀ ତାଠୁ ସବୁ ନେଇଯିବେ ସେଭଳି କେବେ କରିବେନି। ଯଦି ଦୁଇଟା ଜିନିଷରେ ଆପଣଙ୍କର କାମ ହେଇଗଲା, ତୃତୀୟ ଜିନିଷ ପାଖରେ ରଖନ୍ତୁ ନାହିଁ, ତାକୁ କୁହାଯାଏ ଅପରିଗ୍ରହ। ଏଇଭଳି ଭାବରେ ଯଦି ଏଇ ପାଞ୍ଚ ଜଣ ଯୋଦ୍ଧାଙ୍କୁ ଆପଣ ସାଙ୍ଗରେ ରଖିବେ, ସେ ଆପଣଙ୍କର ଏ ଶରୀର ରୂପେ ରାଜ୍ୟକୁ ସୁରକ୍ଷା ପ୍ରଦାନ କରିବେ। ତାପରେ ଆଉ ପାଞ୍ଚ ଜଣ ଯୋଦ୍ଧା ଯାହାକୁ ମୁଁ କହିଲି ନିୟମ, ସେ ନିୟମ ମାର୍ଗରେ ଆପଣଙ୍କୁ ଚାଲିବାକୁ ପଡ଼ିବ। ପ୍ରଥମ ନିୟମଟି କ'ଣ ହେଲା? ଆପଣ ଜାଣିଛନ୍ତି ଏ ଶରୀର ହେଉଛି ବ୍ୟାଧି ମନ୍ଦିର, ରୋଗର ଘର। ବହୁତ ଜଣ କହନ୍ତି ସାଧୁ ସନ୍ତ ହୋଇଛନ୍ତି ତାଙ୍କୁ କାହିଁକି ରୋଗ ହେଉଛି, ଏଭଳି କହିବା ଭୁଲ ଅଟେ। ସାଧୁ ସନ୍ତ ଲୁଗାପଟା ପିନ୍ଧିଲେ ମଇଳା ହୁଏ ହେବନି, ଆଉ ସାଧାରଣ ଲୋକ ପିନ୍ଧିଲେ ମଇଳା ହେବ, ଏ ଗୋଟେ କଥା। ଏ ଯାତ୍ରାରେ ଆମେ ସମସ୍ତେ ଶରୀର ରୂପୀ ବସ୍ତ୍ର ପିନ୍ଧିଛେ, ଯାତ୍ରା ସମୟରେ ସମସ୍ତଙ୍କର ବସ୍ତ୍ର ମଇଳା ହେଉଛି। ସେ ସାଧୁ ସନ୍ତ ହୁଅନ୍ତୁ ବା ଗୃହୀ ହୁଅନ୍ତୁ ବା ସାଧାରଣ ବ୍ୟକ୍ତି ହୁଅନ୍ତୁ, ତେବେ ଶରୀର ଅଛି ମାନେ ରୋଗ ଅଛି। କିନ୍ତୁ ଆମେ କ'ଣ କରିବା, କିଭଳି ଭାବେ ଏ ଶରୀର ରୂପୀ ରାଜ୍ୟର ସୁରକ୍ଷା ଆମେ ରଖିପାରିବୁ, ସେଥିପାଇଁ ପ୍ରଥମ ନିୟମଟି ହେଲା ଶୌଚ। ଶୌଚ ପାଇଁ ଯାହା ସବୁ ନିୟମ ଆମର ରହିଛି ସେ ନିୟମକୁ ମାନିବା। ଝାଡ଼ା ଯିବା ସମୟରେ ସେ ବସ୍ତ୍ରକୁ ଅଲଗା ରଖି, କମ୍ ସେ କମ୍ ଯଦି ଶରୀର ଖରାପ ଅଛି ଅଣ୍ଟାଠୁ ତଳକୁ ନିଶ୍ଚିତ ଭାବରେ ପବିତ୍ର ଭାବରେ ସ୍ନାନ କରେଇବେ। ଖାଇଲା ବେଳେ ଉଚ୍ଚିଷ୍ଟ ଖାଇବେ ନାହିଁ, କେବେ ହେଲେ ୟା ତା ଉଚ୍ଚିଷ୍ଟ ଖାଇବେନି। ସାତ୍ୱିକ ଭୋଜନ କରିବେ, ତାମସିକ ଭୋଜନ କରିବେ ନାହିଁ କିମ୍ବା ରାଜସିକ ଭୋଜନ କରିବେ ନାହିଁ, ତାଦ୍ୱାରା ଶୌଚ ପାଳନ ହେବ। କିନ୍ତୁ ଆମେ କ'ଣ କରିଥାଏ, ସାତ୍ୱିକତା ନାଁରେ ଜିନିଷ ନଷ୍ଟ ହୋଇଯିବ ବୋଲି ଦୁଇ ଦିନ ତିନି ଦିନର ବାସି ଖାଇ ଚାଲିବା, ତାକୁ ସାତ୍ୱିକତା କୁହାଯାଏନି। ସେଭଳିଆ ଖାଦ୍ୟ ଏକ ନମ୍ବରର ତାମସିକ ଖାଦ୍ୟ, ଯେଉଁମାନେ ଡେଡ଼୍ ବଡ଼ି ଖାଉଛନ୍ତି ତାଙ୍କ ଦେହରେ ସେ ଖାଦ୍ୟର ଯେଭଳି କୁପରିଣାମ ହେବ, ଆପଣ ତିନି ଦିନର ବାସି ଖାଇବା ଦ୍ୱାରା ଆପଣଙ୍କ ଦେହ ତାଠୁ ଆହୁରି ବେଶୀ ଖରାପ ହେବ। କାହିଁକି ନା ମଣିଷ ଯେଉଁ କର୍ମ କରିଥାଏ ତା'ର ନିଜର ବାସନା ବା ବୃତ୍ତି ଅନୁସାରେ କରିଥାଏ। ବାସନା ବା ବୃତ୍ତି ତିଆରି କେମିତି ହୁଏ, ଅତି ସୂକ୍ଷ୍ମ କଥା। ଆମେ ଯେଉଁ ଖାଦ୍ୟ ଖାଉ ତା'ର ଅତି ସୂକ୍ଷ୍ମ ତତ୍ତ୍ୱରେ ମନ ଗଠିତ ହୋଇଥାଏ, ଆଉ ମନ ଭିତରେ ଠିକ୍ ସେହିପରି ବାସନା ଉଦ୍ରେକ ହୁଏ ଯେପରି ଭୋଜନ ଆମେ ଖାଇଥାଏ। ତେଣୁ ଶୌଚ ପ୍ରତି ଧ୍ୟାନ ରଖିବେ, କେବେ ହେଲେ ବି କାହାର ଉଚ୍ଚିଷ୍ଟ ଖାଇବେନି। ଉଚ୍ଚିଷ୍ଟ ଜଣେ ଖାଇକି ଯାଇଥିବା ସ୍ଥାନରେ ମଧ୍ୟ ଖାଦ୍ୟ ପଦାର୍ଥ ରଖିକି ଖାଇବା ତା ମଧ୍ୟ ଉଚ୍ଚିଷ୍ଟ। କାହିଁକି ଆପଣମାନେ ଜାଣିଛନ୍ତି ଆମ ପାଟି ଭିତରେ କେତେ ବ୍ୟାକ୍ଟେରିଆ ଅଛି, ଆଉ ପ୍ରତ୍ୟେକ ବ୍ୟାକ୍ଟେରିଆ ପଛରୁ ଏସିଡ୍ ଝରୁଛି, ଆଉ ସେ ବ୍ୟାକ୍ଟେରିଆମାନେ ପ୍ରତି ମୁହୂର୍ତ୍ତରେ ଶହ ଶହ ସନ୍ତାନ ଜନ୍ମ କରୁଛନ୍ତି। ଆମେ ଖାଇଲା ବେଳେ ଆମ ଅଜଣାତରେ ଆମ ଥାଳି ଚାରିକଡ଼ରେ ଆମ ମୁହଁରୁ ସବୁ ବ୍ୟାକ୍ଟେରିଆ ଖସି ପଡ଼ିଥାନ୍ତି, ଆମକୁ ଜଣାପଡ଼େନି। ଆମକୁ ଲାଗେ ଆମେ ଖାଇଲେ ତଳେ କିଛି ପଡ଼ିନି, କିନ୍ତୁ ସେଇ ଜୀବାଣୁମାନେ ତଳେ ପଡ଼ିଥାନ୍ତି। ସେଇ ଜାଗାରେ ଯେତେବେଳେ ଆଉ ଜଣେ ବସିକି ଖାଇଲା କିମ୍ବା ନିଜେ ମଧ୍ୟ ଦ୍ୱିତୀୟ ଥର ବସିକି ଖାଇଲେ, ସେ ଜୀବାଣୁ ଆପଣଙ୍କ ଥାଳିକୁ ଚାଲି ଆସିଲା ଆପଣଙ୍କ ଅଜଣାତରେ। ଆପଣ ଭାବିଛନ୍ତି ସାତ୍ୱିକ ଖାଇଛନ୍ତି, କିନ୍ତୁ ଖାଇଛନ୍ତି ତାମସିକ ଭୋଜନ, ଭାବି ଦେଖନ୍ତୁ। ତେଣୁ ଯେତେ ଦୂର ପାରିବେ ପବିତ୍ରତା ରକ୍ଷା କରି ଶୌଚକୁ ପାଳନ କରିବେ, ଶୌଚ। ତାପରେ ହେଲା ସନ୍ତୋଷ। ବାବା ସବୁବେଳେ କୁହନ୍ତି ଯିଏ ସନ୍ତୋଷୀ ସେ ସଦା ସୁଖୀ। ଯଦି ଆପଣ ଏଇ ଶରୀର ରୂପୀ ରାଜ୍ୟରେ ଆତ୍ମାରୂପୀ ରାଜାକୁ ଠିକ୍ ଭାବରେ ଆତ୍ମାରୂପୀ ରାଜା ରାଜ୍ୟ କରିବାକୁ ଚାହୁଁଥାଏ, ତେବେ ତାକୁ ଏଇ ଯୋଦ୍ଧାଟିକୁ ମଧ୍ୟ ସାଙ୍ଗରେ ରଖିବାକୁ ପଡ଼ିବ। ସେ ହେଲା କିଏ? ସନ୍ତୋଷ। କ'ଣ କରିବା ସନ୍ତୋଷ? ସନ୍ତୋଷ କେମିତି ହେବା? ବେଳେବେଳେ ଏମିତି ବି ପରିସ୍ଥିତି ହୁଏ ଯାହା ଆମର ମନର ପ୍ରତିକୂଳରେ ଆସିଥାଏ, ଯେଉଁଟା ଆମର ମନର ଅନୁକୂଳରେ ଆସେ ଠିକ୍ ଅଛି ବହୁତ ବଢ଼ିଆ, କିନ୍ତୁ ଯେଉଁଟା ପ୍ରତିକୂଳରେ ଆସେ ଆମ ମନରେ ଅସନ୍ତୋଷ ସୃଷ୍ଟି କରେ। କିନ୍ତୁ ମନେ ରଖିବାକୁ ହେବ, ଯଦି ଆପଣ ଭଗବାନଙ୍କୁ ପ୍ରାପ୍ତି କରିବାକୁ ଚାହୁଁଛନ୍ତି ସନ୍ତୋଷ ରୂପୀ ଯୋଦ୍ଧାକୁ ପାଖରେ ରଖିବାକୁ ପଡ଼ିବ। କାହିଁକି ନା ଯେତେବେଳେ ଆମେ ମନ୍ଦିରକୁ ଯାଇଥାଉ ସେତେବେଳେ ମନ୍ଦିରର ପୂଜାରୀ ଆମ ହାତରେ ପ୍ରସାଦ ଦେଇଥାଏ, ପ୍ରସାଦ ଦେଲାବେଳେ ଆମେ ଦେଖୁନି ସେ ଯେଉଁ ଜଳ ଦେଲେ, ସେ ଜଳରେ ତୁଳସୀ ଦେଲେ, ପେଡ଼ା ଦେଲେ,
କି ସେ ଜଳ ମିଠା, ସେଥିରେ ଗୁଲାପ ବାସି ପଡ଼ିଛି କି ନ ପଡ଼ିଛି ଆମେ ଦେଖେନି। ସେ ଯାହା ବି ଦିଅନ୍ତି ତାକୁ ହାତରେ ଗ୍ରହଣ କରେ, ତାକୁ ପୁଣି ରେସ୍ପେକ୍ଟ ଦେଖେଇକି ମଥାରେ ଲଗେଇକି ଆଖିରେ ଲଗେଇକି ତାକୁ ଗ୍ରହଣ କରେ। କହିବାର ତାତ୍ପର୍ଯ୍ୟ, ସେ ତୁଳସୀ ଆସୁ, ଖାଲି ଜଳ ଆସୁ, ମିଠା ଜଳ ଆସୁ ବା ବେଡ଼ା ଆସୁ, ଆମେ ତାକୁ ସାଦରେ ସ୍ୱୀକାର କଲେ। ସେମିତି ଏ ସଂସାରରେ ଈଶ୍ୱରଙ୍କୁ ପ୍ରାପ୍ତି କରିବା ପାଇଁ ଯେଉଁମାନେ ଇଚ୍ଛୁକ, ସେମାନଙ୍କୁ ସଂସାରରେ ମିଳୁଥିବା ସୁଖ ବା ଦୁଃଖକୁ ସନ୍ତୋଷ ରୂପେ ପ୍ରସାଦ ଭାବି ଗ୍ରହଣ କରିବା, ସ୍ୱୀକାର କରିବାର ମନୋବୃତ୍ତି ରଖିବାକୁ ପଡ଼ିବ। ତୃତୀୟ ଯୋଦ୍ଧାଟି ହେଲା ତପ। ତପ ମାନେ ଏଇଟା ଦିନକରେ ହେବନି, ଆପଣଙ୍କୁ ମୁଁ ଆଜି କହିଦେଲେ ଆଜିଠୁ ଆପଣ ସନ୍ତୋଷ ରହିଯାଇ ହେଇଯିବନି, ଆପଣଙ୍କ ପାଇଁ ବହୁତ ପରୀକ୍ଷା ଆସିବ, ସେଥିପାଇଁ ତପ କରିବାକୁ ପଡ଼ିବ। ଅର୍ଥାତ୍ ତପସ୍ୟା ସାଧନା ହେଇପାରେ, କାହାର ଦୁଇ ମାସ ଭିତରେ ହେଇପାରେ, କାହାର ଆଠ ମାସ ଭିତରେ ହେଇପାରେ, କାହାକୁ ଆଠ ବର୍ଷ ଲାଗିପାରେ, କାହାକୁ ଅଶୀ ବର୍ଷ ବି ଲାଗିପାରେ, କିନ୍ତୁ ତପ କରିବାକୁ ପଡ଼ିବ, ସାଧନ କରିବାକୁ ପଡ଼ିବ, ବିନା ସାଧନରେ ହେଇପାରିବ। ତ ତପସ୍ୟା ହେଉଛି ଆମ ପାଇଁ ତୃତୀୟ ଯୋଦ୍ଧା। ଚତୁର୍ଥ ନିୟମଟି ହେଲା ପ୍ରତ୍ୟେକ ଦିନ କିଛି ନା କିଛି ସ୍ୱାଧ୍ୟାୟ କରିବେ। ସ୍ୱାଧ୍ୟାୟ ମାନେ ନୁହେଁ ବହି ଆଣିବେ ଭାରି ଗୀତା ମହାଭାରତ ରାମାୟଣ ପୁରାଣ ମୂଲି ଆଣିଲେ ପଢ଼ିଦେଲେ ସ୍ୱାଧ୍ୟାୟ ନା, ଯାହା ପଢ଼ିଲେ ତାକୁ ଏକାନ୍ତରେ ବସି ମନନ ଚିନ୍ତନ କରିବେ, ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ୍ କରିବେ। କ'ଣ କୁହାଗଲା, ମୁଁ କ'ଣ କରୁଛି, କେତେ ଦୂର ମୁଁ ଆଗେଇଲିଣି, କେତେ ଦୂର ମୋ ଭିତରେ କମି କମଜୋରି ଅଛି, ଆଉ ଯଦି ଅଛି ତାକୁ ଜୋର ଜବରଦସ୍ତି ବାହାର କରନ୍ତୁ, ନେଗେଟିଭ୍ ରୁଥଲେସ୍ଲି। କପଡ଼ା ଯେତେବେଳେ ମଇଳା ହେଇଯାଏ ସାବୁନ ସର୍ଫ ଲଗେଇ କେହି ଗେଲ କରନ୍ତିନି, କ'ଣ କରନ୍ତି, ଖୁବ୍ ଜୋରରେ ପିଟନ୍ତି, ଦରକାର ପଡ଼ିଲେ ବାଡ଼ିରେ ବି ପିଟିବେ। ଆଜିକାଲି ୱାଶିଂ ମେସିନ୍ ହେଲାନି, ୱାଶିଂ ମେସିନ୍ରେ ବି ଦେଖିଛନ୍ତି ସେ କେମିତି ତାକୁ ଚକଟେ। ଠିକ୍ ସେମିତି ଆପଣ ନିଜ ଭିତରର କମି କମଜୋରିକୁ ଦେଖି ତାକୁ ଜୋର ଜବରଦସ୍ତି ଯଦି କମଜୋରି ଅଛି ବାହାର କରିବାକୁ ଚେଷ୍ଟା କରନ୍ତୁ। ଆଉ ବାହାର କଲା ପରେ କ'ଣ କରିବେ, ତା ଜାଗାରେ କିଛି ନୂଆ ଜିନିଷ ରଖିବେ, ତା ସବଷ୍ଟିଚ୍ୟୁଟ୍ରେ କିଛି ରଖିବେ। ତ ଯେଉଁ ଈଶ୍ୱରୀୟ ପ୍ରଦତ୍ତ ଗୁଣ ଅଛି, ଯେଉଁ ମୂଲ୍ୟ ଅଛି, ତାକୁ ନିଜ ଜୀବନରେ ଧାରଣ କରିବାକୁ ଚେଷ୍ଟା କରିବେ ଏବଂ ଗ୍ରୋ ସ୍ଲୋଲି, ଧୀରେ ଧୀରେ ଆଗକୁ ବଢ଼େ। ଅଚାନକ ଗୋଟେ ଦିନରେ ପରିବର୍ତ୍ତନ ହେଇଯିବନି, ଧୀରେ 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 ଧୀରେ। ସେଥିପାଇଁ କହିଛି ଧୀରେ ଧୀରେ ରେ ମନା ଧୀରେ ସବକୁଛ ହୋ, ମାଲି ସିଞ୍ଚେ ସୋ ଗଡ଼ା ଋତୁ ଆଭେ ଫଲ ହୋ। ଏକ ଦିନ ମେ ନହିଁ ହୋତା, ଇସିଲିଏ ଆପକୋ ବାର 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 ରୋଜ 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 ବସିକି ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ୍ କରିବାକୁ ପଡ଼େ। ଇଏ ହେଲା ଆପଣଙ୍କର ଚତୁର୍ଥ ଯୋଦ୍ଧା। ପଞ୍ଚମ ଯୋଦ୍ଧା ହେଲା ଈଶ୍ୱର ଅର୍ପଣ। ଯାହା କିଛି ଆପଣ କରୁଛନ୍ତି ସବୁ ସେଇ ପରମପିତା ପରମାତ୍ମାଙ୍କୁ ସମର୍ପିତ କରି କରନ୍ତୁ। ଯଦି ତାଙ୍କୁ ହିଁ ସମର୍ପିତ କରି କରିବେ ତେବେ ମୁଁ ଆପଣଙ୍କୁ ଆଗରେ କହିଲି, ରାମ ନାମ ଅଙ୍କ ହେ ଅର୍ ସବୁ ସାଧନ ଶୁନ, ସେ ଏକ ସଂଖ୍ୟା ହେଇଗଲା, ଏକ ସଂଖ୍ୟା ଲେଖିକି ତାପରେ ଡାହାଣ ପଟେ ଯେତେଟା ଶୁନ ଦେବେ ତା'ର ଭାଲ୍ୟୁ ବଢ଼ି ବଢ଼ିଯିବ। ଠିକ୍ ସେମିତି ଆପଣ ପ୍ରତ୍ୟେକ କାମ କରିବା ପୂର୍ବରୁ ସେଇ ପରମପିତା ପରମାତ୍ମାଙ୍କୁ ସ୍ମରଣ କରି କରିବେ ତେବେ ସେ ବି ଆପଣଙ୍କୁ ଯୋଦ୍ଧା ଭଳିଆ ଜଗିବେ। ତେବେ ଆପଣଙ୍କ ରାଜ୍ୟରେ ଏଇ ଦଶ ଜଣ ଯୋଦ୍ଧା ରହିବେ, ତିନି ରାଣୀ ରହିବେ, ତା ଛଡ଼ା ଯିଏ ପ୍ରକୃତ ରାଜା, ଯିଏ ତା'ର ରାଜ୍ୟକୁ ସୁଚାରୁ ରୂପେ ଚଳାଇବାକୁ ଚାହୁଁଛି ସେ ସବୁବେଳେ ଦେଖିବ ତା'ର ସାତଟି ଅଙ୍ଗ ଠିକ୍ ଅଛି ନା ନାହିଁ। ଏକଟିଏ ସମ୍ପୂର୍ଣ୍ଣ ରାଜ୍ୟ କରିବାକୁ ହେଲେ ସାତଟି ଅଙ୍ଗ ଠିକ୍ ରହିବା ଦରକାର। ତ ପ୍ରଥମ ଅଙ୍ଗଟି କ'ଣ ହେଲା, ପ୍ରଥମ ଅଙ୍ଗଟି ହେଲା ନିଶ୍ଚିତ ଭାବରେ ସେ ରାଜ୍ୟର ଜଣେ ମାଲିକ ଥିବେ। ଯଦି ମାଲିକ ଠିକ୍ ନଥିବ, ତା ଆମର ଓଡ଼ିଆରେ କ'ଣ କୁହନ୍ତି, ଅଗାଣ୍ଡିଆ ରାଜାକୁ ପାଲଚୁଣ୍ଟା ମନ୍ତ୍ରୀ, ହଁ, ତ ଏଇଭଳିଆ ଯଦି ରାଜ୍ୟ ଥିବ ତାହେଲେ ଯାହା ରାଜ୍ୟର ଅବସ୍ଥା ହେବ। ସେଥିପାଇଁ ରାଜା ଥିବା ଦରକାର, ମାଲିକ ଥିବା ଦରକାର, ଆଉ ମାଲିକ ମାଲିକ ଭଳିଆ ହେବା ଦରକାର। ମାଲିକ ଭିତରେ ଏସବୁ କ୍ୱାଲିଟି ଥିବା ଦରକାର ଯେଉଁଟା ମୁଁ ଆଗରେ କହିଲି, ବିବେକ ଶକ୍ତି, ବୈରାଗ୍ୟ, ଶୁଚି, ସୁବୁଦ୍ଧି ଆଉ ଶାନ୍ତି, ଏସବୁ ଯୋଦ୍ଧା ତା ପାଖରେ ରହିବା ଦରକାର, ସମସ୍ତ ଯୋଗ୍ୟତା ତା ପାଖରେ ଥିବା ଦରକାର, ମାଲିକ ପ୍ରଥମ। ଦ୍ୱିତୀୟ ଅଙ୍ଗଟି ହେଲା ତା ପାଖେ ଅମାତ୍ୟ ଥିବା ଦରକାର, ବିନା ଅମାତ୍ୟରେ ସେ କାମ କରିପାରିବନି। ତୃତୀୟଟି ହେଲା ସୁହୃଦ। ସୁହୃଦ ମାନେ ଯାହାର ହୃଦୟ ଉତ୍ତମ। ତେବେ ଏଇଭଳି କେତେଜଣ ବ୍ୟକ୍ତିକୁ ପାଖରେ ରଖିବା ଦରକାର ଯେଉଁମାନେ କି ତାଙ୍କୁ ଭଲରେ ମନ୍ଦରେ ନିଜର ବୋଲି ଭାବି ସବୁବେଳେ ଉତ୍ତମ ରାସ୍ତା ଦେଖାଉଥିବେ, ଉତ୍ତମ ପରାମର୍ଶ ଦେଇପାରୁଥିବେ,
ସେହିଭଳି ଅନ୍ତରଙ୍ଗ ସାଥୀ ରଖିବେ। ତେବେ ଆମେ ଜାଣିଛେ ଏ ସଂସାରରେ ସେହିଭଳି ସାଥୀ ମିଳିବା ବଡ଼ କଷ୍ଟକର। ଏକମାତ୍ର ଯାହାକୁ ଆମେ କହୁଛେ ଦିଲୱାଲା ବାବା ପରମପିତା ପରମାତ୍ମା, ତାଙ୍କୁ ହିଁ ସୁହୃଦ ବନେଇକି ରଖିଥିବା ଏବଂ ପ୍ରତି ମୁହୂର୍ତ୍ତରେ ତାଙ୍କଠୁ ରାୟ ନେଉଥିବା, ତାଙ୍କରି ଶ୍ରୀମତରେ ଚାଲୁଥିବା, ତାହେଲେ ଦେଖିବେ ଆପଣଙ୍କର ରାଜ୍ୟ ଠିକ୍ ଚାଲିବ। ତେବେ ସାତଟି ଅଙ୍ଗରୁ ପ୍ରଥମ ହେଲା ମାଲିକ, ଦ୍ୱିତୀୟଟି ହେଲା ଆମାତ୍ୟ, ତୃତୀୟଟି ହେଲା ଆପଣଙ୍କର ସୁହୃଦ, ଚତୁର୍ଥ ହେଲା କୋଷ। ରାଜ୍ୟରେ ଯଦି ରାଜକୋଷ ନାହିଁ, ସେ ରାଜା କେବେ ହେଲେ ରାଜ୍ୟ ଶାସନ କରିପାରିବନି। ରାଜ୍ୟର ରାଜା ହେବାକୁ ହେଲେ କେତେବେଳେ ହଠାତ୍ ବାହାର ଶତ୍ରୁ ଆକ୍ରମଣ କରିବେ, କେତେବେଳେ ରାଜ୍ୟରେ ଅକାଳ ପଡ଼ିପାରେ, ଦୁର୍ଭିକ୍ଷ ହୋଇପାରେ, କେତେବେଳେ ନଈବଢ଼ି ହୋଇପାରେ, କେତେବେଳେ ଭୁକମାରୀ ହୋଇପାରେ, ତ ଏସବୁ ଘଡ଼ିସନ୍ଧି ମୁହୂର୍ତ୍ତରେ ସାହାଯ୍ୟ କରିଥାଏ ରାଜକୋଷ। ପାଖରେ ରାଜକୋଷ ନଥିଲେ ରାଜା ରାଜ୍ୟ ଶାସନ କରିପାରିବେନି। ଠିକ୍ ସେମିତି ଆମ ପାଖରେ ମଧ୍ୟ ଆମ ରାଜକୋଷ ମଧ୍ୟ ଭରପୁର ରହିବା ଦରକାର। ଆପଣମାନେ ଜାଣିଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପ୍ରତିଦିନ ସତ୍ସଙ୍ଗ ଦ୍ୱାରା ପରମପିତା ପରମାତ୍ମା ପ୍ରତ୍ୟେକ ମନୁଷ୍ୟ ଆତ୍ମାର ଝୋଲିକୁ ଭରୁଛନ୍ତି। ରୋଜ ରୋଜ ଗୀତା ଜ୍ଞାନ ଦେଇ, ଜ୍ଞାନ ମୁରଲି ଶୁଣି ଅମୂଲ୍ୟ ରତ୍ନ ପ୍ରଦାନ କରୁଛନ୍ତି। ଆମେ ତାକୁ ଶୁଣୁଛେ ସତ, କିନ୍ତୁ ନିଜକୁ ଚେକ୍ କରିବା ଦରକାର ମୋ ରାଜକୋଷ କେତେ ଭର୍ତ୍ତି ହେଇଛି। ବାବା ବିଭିନ୍ନ ପ୍ରକାର ପଏଣ୍ଟ ଦେଇଥାନ୍ତି, ଯୋଗ ପାଇଁ କ'ଣ କରିବାକୁ ହେବ, ଜ୍ଞାନ ଧାରଣ ପାଇଁ କ'ଣ ହେବ, ଧାରଣା ଜ୍ଞାନ ଯୋଗ ଧାରଣା ସେବା ଚାରିଟି ଯାକ ସବଜେକ୍ଟ ପାଇଁ ଭିନ୍ନ ଭିନ୍ନ ପ୍ରକାର ଭିନ୍ନ ଭିନ୍ନ ଉପାୟରେ ସହଜ ସରଳ ଭାଷାରେ ଆମକୁ ଜ୍ଞାନ ପ୍ରଦାନ କରିଥାନ୍ତି। ସେ ଜ୍ଞାନର ପଏଣ୍ଟ ଯଦି ଆମ ବୁଦ୍ଧିରେ ସବୁବେଳେ ରଖିଥିବା, ତାହା ଆମକୁ ରାଜକୋଷ ଭଳିଆ ଭରପୁର କରି ରଖିଥିବ। ସୁବିଧା ଅସୁବିଧାରେ ସେଇ ପଏଣ୍ଟ ହିଁ ଆମକୁ ରାସ୍ତା ଦେଖାଇବ। ପଞ୍ଚମ ଅଙ୍ଗଟି ହେଲା ରାଷ୍ଟ୍ର। ଖାଲି ନିଜେ ଭଲ ହେଇଗଲେ ହେଇପାରିବନି, ମୋ ରାଜ୍ୟଟା ଠିକ୍ ହେଇଗଲା ମୁଁ ଠିକ୍ ହେଇଯିବି, ତା ନୁହେଁ, ମୋ ପଡ଼ୋଶୀ ରାଜ୍ୟ ମଧ୍ୟ ଠିକ୍ ଥିବା ଦରକାର। ଉତ୍ତର ପଟେ ଯିଏ ଅଛି, ଦକ୍ଷିଣ ପଟେ ଯିଏ ଅଛି, ପଶ୍ଚିମ ପଟେ, ପୂର୍ବ ପଟେ, ସବୁ ରାଜ୍ୟବାସୀ ସମସ୍ତେ ଖୁସି ଥିବେ, ତାହେଲେ ସମ୍ପୂର୍ଣ୍ଣ ରାଷ୍ଟ୍ର ସୁଖୀ ହେଇପାରିବେ। ତେବେ କହିବାର ତାତ୍ପର୍ଯ୍ୟ ନିଜ ରାଜ୍ୟକୁ ଠିକ୍ କରିବା ସାଙ୍ଗେ ସାଙ୍ଗେ ନିଜର ଭାଇ ବନ୍ଧୁ କୁଟୁମ୍ବ ଯାହାରି ସାଙ୍ଗେ ରହୁଛେ, ଯେଉଁ ସମାଜରେ ରହୁଛେ, ଯେଉଁ ପରିବେଶରେ ରହୁଛେ, ତାଙ୍କୁ ମଧ୍ୟ ଆମେ ଖୁସି ରଖିବା, ସେଇଟା ହେଲା ଆମର ପଞ୍ଚମ ଅଙ୍ଗ। ଷଷ୍ଠ ଅଙ୍ଗଟି ହେଲା ଦୁର୍ଗ। ଯିଏ ଉତ୍ତମ ରାଜା ସେ ସବୁବେଳେ ନିଜ ପ୍ରଜାମାନଙ୍କୁ ସୁରକ୍ଷିତ ରଖିବା ପାଇଁ, ବାହାରର ଶତ୍ରୁ ରାଜାଠାରୁ ନିଜ ରାଜ୍ୟକୁ ସୁରକ୍ଷିତ ରଖିବା ପାଇଁ, ମଣିଷ ପଶୁ ପକ୍ଷୀ ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ ଦୁର୍ଗ ନିର୍ମାଣ କରିଥାଏ। ବହୁ ପଇସା ଖର୍ଚ୍ଚ କରି ସେ ଦୁର୍ଗ ନିର୍ମାଣ କରିଥାଏ, ଯାହାଦ୍ୱାରା କେବଳ ତାଙ୍କର ରାଜ୍ୟବାସୀ ସେଥିରେ ସୁରକ୍ଷିତ ହୋଇ ରହିପାରିବେ ଏବଂ ବିଦେଶୀମାନେ ଆକ୍ରମଣ କରିପାରିବେ। ଦିଲ୍ଲୀର ଲାଲକିଲ୍ଲା ଦେଖିଛନ୍ତି, ଆଗ୍ରାର ଲାଲକିଲ୍ଲା ଦେଖିଛନ୍ତି, ହଁ ସେଇଭଳିଆ ଦୁର୍ଗ ଯଦି ତିଆରି କରିପାରିଲେ, ଅର୍ଥାତ୍ ଏ ଶରୀର ଯଦି ଆମର ରହିଛି ନଅଟା ରାସ୍ତା, ଦୁର୍ଗମାନଙ୍କରେ ଦେଖିବେ ଚାରିଆଡ଼ୁ ରାସ୍ତା ବନ୍ଦ, ଗୋଟିଏ ରାସ୍ତା ଖୋଲା ଥିବ। ଠିକ୍ ସେମିତି ଏ ଶରୀରରେ ତ ନଅଟା ରାସ୍ତା ଅଛି, ନଅଟା ରାସ୍ତା କ'ଣ କ'ଣ, ଦୁଇ ଚକ୍ଷୁ, ଦୁଇ ନାସିକା ଦ୍ୱାର, ଚାରି ଦୁଇ କର୍ଣ୍ଣ, ଛଅ ପାଟି, ସାତ ମଳତ୍ୟାଗର ଦ୍ୱାର, ମୂତ୍ରତ୍ୟାଗର ଦ୍ୱାର, ନବ ଦ୍ୱାର ପୁଡ଼େ ଦେହି, ଏଇ ନଅଟା ଦ୍ୱାର ଭିତରେ ରହିଛି ଦେହି ଆତ୍ମା। ତେବେ କ'ଣ କରିବାକୁ ପଡ଼ିବ, ସବୁ ରାସ୍ତାକୁ ବନ୍ଦ କରିବାକୁ, ବନ୍ଦ କରିବା ମାନେ କ'ଣ, ଆଉ କିଛି ଦେଖିବାନି, କିଛି ଖାଇବାନି, କିଛି ଶୁଣିବାନି, ପିନ୍ଧିବାନି, ତେବେ କେମିତି ବନ୍ଦ କରିବା? ହଁ, ସାଧାରଣ ଲୋକ ଆଉ ଯୋଗୀ ଭିତରେ ଏହା ହିଁ ଅନ୍ତର। ସାଧାରଣ ଲୋକ ବି ଦେଖେ, ଯୋଗୀ ବି ଦେଖେ, କିନ୍ତୁ ଅନ୍ତର ହେଲା ଯୋଗୀ ଯେତେବେଳେ ଦେଖେ ସେ ସାଧାରଣ ଲୋକ ଭଳିଆ ଦେଖେନି, ଦେଖି ନ ଦେଖିଲା, ତା'ର ଦେଖିବା, ତା'ର ଶୁଣିବା, ତା'ର କଥା କହିବା, ତା'ର ନିଶ୍ୱାସ ନେବା, ତା'ର ଚାଲିବା, ତା'ର ବୁଲିବା, ତା'ର ଶୋଇବା ସାଧାରଣ ଲୋକଠାରୁ ବହୁତ ଉପରେ। ତେବେ ଏଇ ନଅ ଦ୍ୱାରକୁ ଆମକୁ ବନ୍ଦ କରିବାକୁ ପଡ଼ିବ, ଗୋଟିଏ ଦ୍ୱାର ଖୋଲା ରଖିବାକୁ ପଡ଼ିବ। ଏଇ ଦ୍ୱାରର ରାଜା ହେଉଛି ମନ। ଏ ମନ ରୂପୀ ମନକୁ ସବୁବେଳେ ଖୋଲା ରଖିବା, କାହା ପାଇଁ, ସେ ଈଶ୍ୱରଙ୍କ ପାଇଁ। ଈଶ୍ୱରଙ୍କ ପାଇଁ ଖୋଲା ରଖିଲେ କେବଳ ସେଇ ମାର୍ଗରେ ଈଶ୍ୱର ହିଁ ପ୍ରବେଶ କରିବେ ଏବଂ ସେ ଆମକୁ ସୁରକ୍ଷା ପ୍ରଦାନ କରିବେ। ଅନ୍ତିମ ଅଙ୍ଗଟା ହେଲା ଆପଣଙ୍କର ସେନା। ଏ ସମସ୍ତ ସେନା ଯେତେବେଳେ ସଜାଗ ରହିବେ, ଆପଣଙ୍କ ରାଜ୍ୟରେ ବିଦେଶୀ ଆକ୍ରମଣ କରିବନି। ଠିକ୍ ଅଛି, ଆଜି ଅମୃତ ଧାରାରେ ଆମେ ଏଇ ଶରୀରରୂପୀ ରାଜ୍ୟକୁ କିପରି ରାଜତ୍ୱ କରିବା ସେ ବିଷୟରେ ଜାଣିଲେ।
ଆସନ୍ତାକାଲି ବିଦେଶୀ ରାଜାର ଆକ୍ରମଣରୁ କିଭଳି ଏ ରାଜ୍ୟକୁ ରକ୍ଷା କରିବା ସେ ବିଷୟରେ ଆମେ ଶୁଣିବା। ଆଜି ପାଇଁ ଏତିକି। ଓମ୍ ଶାନ୍ତି। ଦିବ୍ୟ ଗୁଣ ଆଉ ଭଲ ସଂସ୍କାର ଚଳା ପଥେ ଧରି ସାଥିରେ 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 ଦିବ୍ୟ ଗୁଣ ଆଉ ଭଲ ସଂସ୍କାର ଚଳା ପଥେ ଧରି ସାଥିରେ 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 ଆଗକୁ ଆଗକୁ ଚାଲି ଯାଅ ବନ୍ଧୁ ଆଗକୁ ଆଗକୁ ଚାଲି ଯାଅ ओ।